ପଡ଼ିଆରେ ଚାଲିଛି ବିଭିନ୍ନ ପ୍ରକାର ଅଭ୍ୟାସ, ଦୌଡ଼, ଡିଆଁ ସାଙ୍ଗକୁ କହୁଣିରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଯିବାର କରାଯାଉଛି କଠିନ ଶାରୀରିକ ଅଭ୍ୟାସ। ଅଭ୍ୟାସରେ ଭାଗ ନେଇଥିବା ଯୁବକମାନେ କୌଣସି ରେଜିମେଣ୍ଟର ଅଂଶୀଦାର ନୁହଁ କି ଏହା କୌଣସି ସୈନ୍ୟ ଶିବିର ନୁହଁ। ଏ ହେଉଛି କଟକ ଜିଲ୍ଲା ନରସିଂହପୁରର କ୍ଲବ ପଡ଼ିଆ। ଏଠାରେ ସୈନ୍ୟ ପାଇଁ ସାମର୍ଥ୍ୟ ଗଠନ ଲକ୍ଷ୍ୟରେ ଚାଲିଛି ପ୍ରଶିକ୍ଷଣ। ଦେଶ ପାଇଁ ଉପଯୁକ୍ତ ସୁରକ୍ଷାକର୍ମୀ ସୃଷ୍ଟି ଦିଗରେ ସାରାଫ ନାମକ ଏକ ସଂଗଠନ ଏକଲବ୍ୟ ନାଁରେ ଆରମ୍ଭ କରିଛି ଏଭଳି ମିଶନ। ଏକଲବ୍ୟ ପକ୍ଷରୁ ସୈନ୍ୟ ଓ ପୋଲିସ ଆଶାୟୀ ମେଧାବୀ ପ୍ରାର୍ଥୀମାନଙ୍କୁ ଗ୍ରହଣ କରାଯାଇ ଦିଆଯାଉଛି ତାଲିମ। ମାର୍ଚ୍ଚ 22 ଆତ୍ମପ୍ରକାଶ କରିଥିବା ଏକଲବ୍ୟରୁ ତାଲିମ ନେଇ ଅଦ୍ୟାବଧି 23 ଯୁବକ ପୋଲିସ ଓ ସୈନ୍ୟବାହିନୀରେ ନିଯୁକ୍ତି ପାଇଥିବା କହିଛନ୍ତି ଏହାର ସମ୍ପାଦକ ବିଜୟ କୁମାର ପଣ୍ଡା। ଲକ୍ଷ୍ୟ ହାସଲ ପାଇଁ ଏଠାକୁ ଆସି ମାଗଣା ପ୍ରଶିକ୍ଷଣ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଶିକ୍ଷକ ରାଜକିଶୋର ରାଉତ। ପିଲାଙ୍କ ପାଖରେ ପ୍ରତିଭା ବହୁତ ଅଛି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି, ଠିକ୍ ସୁଯୋଗ ପାଉନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଏ କରିଦେବୁ, ମାନେ ଏଇଠୁ ସଫଳ ହେଇଯିବୁ, କିନ୍ତୁ ସେମାନେ ଅସଫଳ ହେଇଯାଉଛନ୍ତି। ସେଇ ଯେଉଁ ଟିକିଏ ତାଙ୍କ ପାଇଁ ଯେଉଁ ବାଟ, ଯେଉଁ ଗ୍ୟାପ୍ଟା, ସେଇ ଗ୍ୟାପ୍ଟା ଆମେ ଏକଲବ୍ୟ ଅନୁଷ୍ଠାନ ମାଧ୍ୟମରେ ଫୁଲଫିଲ୍ କରିଦେଉଛୁ, ଯାହାଫଳରେ ପିଲାମାନେ ସଫଳତା ଲାଭ କରୁଛନ୍ତି। ଯାହାର ଜୋତା ନାହିଁ, ଡ୍ରେସ୍ ନାହିଁ, ଆମେ ମାଗଣା ଯୋଗା ଦିଆଯାଉଛି, ରିଟିନ୍ ଟେଷ୍ଟ ବି ମାଗଣା ଦିଆଯାଉଛି। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ରନିଂ କରିବାକୁ କିଛି ଅସୁବିଧା ହେଉଛି କିମ୍ବା ଆର୍ଥିକ ପରିସ୍ଥିତି ଅସୁବିଧା ହେଉଛି, ତ ଆମ ସହ ଜଏନ୍ କରନ୍ତୁ। ଆମେ ଏଇଠି ମାନେ ମର୍ଣ୍ଣିଂରୁ ରନିଂ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜ୍, ୟାପରେ ପୁଣି ଘଣ୍ଟାଏ ଲେଖାଏଁ ରିଟିନ୍ ଟେଷ୍ଟ ବି ଦିଆଯାଉଛି। ଆପଣଙ୍କୁ ଅନୁରୋଧ କରାଯାଉଛି କି ଆମ ସହ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ଡ୍ରିମ୍ ବି ଫୁଲଫିଲ୍ କରନ୍ତୁ। ବିଜୟ ଓ ରାଜକିଶୋର କୌଣସି ସୈନିକ ନୁହନ୍ତି, ନୁହନ୍ତି କୌଣସି ପୋଲିସ ଅଧିକାରୀ, କିନ୍ତୁ ଦେଶ ପାଇଁ ଗଢ଼ୁଛନ୍ତି ସୁଦକ୍ଷ ସୁରକ୍ଷାକାରୀ। ଜଗତସିଂହପୁରର ସିଲୁ ନାୟକ ମହାଗୁରୁ ରେଜିମେଣ୍ଟ ଗଢ଼ି ଯେଭଳି ଦେଶ ପାଇଁ ଯୋଗ୍ୟ ସୈନ୍ୟ ଗଢ଼ି ଚାଲିଛନ୍ତି, ଅନୁରୂପ ଭାବେ ଏକଲବ୍ୟ ସମ୍ପାଦନ କରୁଛି ସମାନ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାୟକ ସାର୍ଙ୍କ ଅବଦାନକୁ ନିଜର ମନ୍ କି ବାତ୍ରେ ସ୍ଥାନ ଦେଇଥିବା ବେଳେ ପ୍ରଶିକ୍ଷାର୍ଥୀଙ୍କ ହୃଦୟ ଛୁଇଁଛନ୍ତି ବିଜୟ ସାର୍ ଆଉ ରାଜୁ ସାର୍। ଏବେ ନରସିଂହପୁର କ୍ଲବ ପଡ଼ିଆ ନୟାଗଡ଼, ଅନୁଗୁଳ ଓ ଖୋର୍ଦ୍ଧାର ଆଶାୟୀଙ୍କୁ ଦେଖାଇଛି ଆଶା। ଏଠାରେ ମାଗଣା ଜୋତା ପୋଷାକ ସାଙ୍ଗକୁ ପ୍ରଶିକ୍ଷଣ ସୁବିଧା ମିଳୁଥିବା କହିଛନ୍ତି ପ୍ରଶିକ୍ଷାର୍ଥୀ। ରାଷ୍ଟ୍ରକୁ ଯୋଗ୍ୟତମ ସୁରକ୍ଷାକର୍ମୀ ଦେବାରେ ଏକ ଶୁଭ ପ୍ରୟାସ ବୋଲି କହିଛନ୍ତି ଏକଲବ୍ୟର ଉପଦେଷ୍ଟା କୁଳମଣି ବାରିକ। ପ୍ରତିଦିନ ଏକ୍ସରସାଇଜ୍ ହେଉଛି, ରନିଂ ହେଉଛି, ଲଙ୍ଗ ଜମ୍ପ ହେଉଛି, ହାଇ ଜମ୍ପ ହେଉଛି, ସବୁକିଛି ଏକ୍ସରସାଇଜ୍ କରାହେଉଛି। ତା'ପରେ ଡେଲି ଆମର ରିଟିନ୍ କ୍ଲାସ୍ ହେଉଛି 1.5 ଘଣ୍ଟା। ଏଠି ଆମର ସାର୍ ମାନେ ବି ବହୁତ ପ୍ରଶିକ୍ଷଣ ଆମକୁ ଭଲ ଶିକ୍ଷା ଲାଭ ଦେଉଛନ୍ତି। ତା'ପରେ ଏଇଠି ଆମକୁ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ସଂସ୍ଥା ଖୋଲିକି ଯେମିତି ଆମ ଗରିବ ପିଲାମାନଙ୍କ ପାଇଁ ବହୁତ ଖୁସିରେ ଖର୍ଚ୍ଚ କରୁ। ଏଠି ଆମକୁ ମାଗଣାରେ ଜୋତା, ଟି ସାର୍ଟ, ପ୍ୟାଣ୍ଟ ସବୁ ଯୋଗାଇ ଦେଇଛନ୍ତି। ଶୁଣିଥିଲି ତାଙ୍କଠୁ ଯେ 22-23 ଜଣ ଉପକୃତ ପାଇଛନ୍ତି, ସେଥିପାଇଁ ତାଙ୍କ ସହିତ ଯୋଗାଯୋଗ କରିକି କେମିତି ପୋଲିସ କି ଡିଫେନ୍ସ ଲାଇନ୍ରେ ମାନେ ମାନେ ଏମ୍ ଫୁଲଫିଲ୍ ହେବ, ସେଥିପାଇଁ ଆସିକି ପ୍ରଶିକ୍ଷଣ ନେଉଛି। ଏଠି ବି ସବୁ ପ୍ରକାର ସୁବିଧା ଅଛି, ସକାଳୁ ସକାଳୁ ରନିଂ, ହାଇ ଜମ୍ପ, ଲଙ୍ଗ ଜମ୍ପ, ରୋପିଂ ସବୁ ପ୍ରକାର ପ୍ରଶିକ୍ଷଣ ଦିଅନ୍ତି। ରିଟିନ୍ ବି 1.5 ଘଣ୍ଟା ପଢ଼ା ହୁଏ। କେବଳ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯଥାର୍ଥ ଭାବରେ ବିଭିନ୍ନ ସ୍ଥାନ, ବିଶେଷ କରି ସୈନ୍ୟବାହିନୀ ବା ପୋଲିସ ଡିପାର୍ଟମେଣ୍ଟ, ଏଭଳି ସବୁ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ସ୍ଥାନିତ କରାଯିବ, ଏଇଥିପାଇଁ ନିରନ୍ତର ଉଦ୍ୟମ କରିଛି। ଏବଂ 23 ପିଲା ଆଜି ପର୍ଯ୍ୟନ୍ତ ମଧ୍ୟ ସଫଳ ଭାବରେ ପୋଲିସ ଡିପାର୍ଟମେଣ୍ଟ ଏବଂ ସୈନ୍ୟବାହିନୀରେ ନିଯୁକ୍ତ ହୋଇଛନ୍ତି। ସାମାଜିକ ଉତ୍ତରଦାୟିତ୍ୱ ସଂକଳ୍ପର ସ୍ୱରକୁ ଶାଣିତ କରାଇଛି ଏକଲବ୍ୟ। ସ୍ଥାନୀୟ ଯୁବବର୍ଗଙ୍କୁ ସେନା ପାଇଁ ଯୋଗ୍ୟ କରି ରାଷ୍ଟ୍ର ଗଠନରେ ବଡ଼ ଭୂମିକା ନେଇଛନ୍ତି ଅନ୍ୟତମ ନାୟକ ସାର୍ ବିଜୟ କୁମାର ପଣ୍ଡା ଓ ରାଜକିଶୋର ରାଉତ। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।